दिन कहूलु मो पिठे माड़ बसिले तो पिठे पूरा लुहा फाटी जाए आउ मो आखिरे लुहा आसिले तो आखिरे पूरा लघु रहे मो पेट को खाना न गले तो पेट पूरा भात तो जाए ए मीरा
ବିଶାଳ ମରୁଭୂମି କାଲି ସରସଜ୍ଜାଏ କୁଢ଼ା କୁଢ଼ା ଶବମାନଙ୍କ ମଧ୍ୟରେ ଆଜି ତା ପରିଚୟ ଖୋଜିଛି ପରିଚୟ। ତୁମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତୁମେ ସ୍ୱର୍ଗରେ ଥାଇ ଦେଖ। ଗଞ୍ଚନ କରୁଥିବା ଆଜି ମାଂସ ଖାଉଥିଲା ବେଳେ ସେ ଆଜି ମୁଠାଏ ଭାତ ପାଇ ଆଜି ମାଟିରେ ଲିଖିତ ହୋଇଛି। କାହିଁକି ତମେ ତ ହସିବା କଥା ଚନ୍ଦ୍ର ସବୁବେଳେ ଚନ୍ଦ୍ର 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 ଦେଖେଇବ କରୁଛି ତମେ ସେ ନାରା ଭାଇ को विरोध करवा तू मोरी को है कंका नो भले तू मोरी पड़ी गलो ये चल तो मोरी पड़ी गलो हेले सब पड़ी गलो बुढ़ा भेजे निमी सारा बात करे चट्टा भी पड़ी गलो अरे तो अपना तीन मास होला गाड़ी धक्का रे मोरानी 아시죠? 말해 걸어. 상갑 너와 수갑이야 서른자리. 그래도 바뀌어 보라. 왜 원수자 있어? 맞춰라. अरे वो हाथ लगाने बेंगा पाइमा कुछ छाता है कोई छाता है वो कहूँ से अरे करंट स्टार्ट कर दियो सेनाना को मेरा परिवार खोलेगा खुला छोड़ दीजिए और पापा तो भाई 1200 वाले को से तो बेईमान कोई बंदी भाई एक कर तमार सेशनिस बने এইটা বড় সেশনিস বাস চিতাই শুবেলা और भी ऐसा কথা শোনা আজি ঠারো নवा সহিত ମୋର କିଛି ସମ୍ପର୍କ ନାହିଁ
거지. 아래 거로 반짝. 야! मेरा खानदान रे से चाकरी करिब अरे बड़ घर देखी ओता को बाहर देबी ये बाहर हो अक्की वसुंधरा अब नाला बाबू तो को पड़े मेरा चॉइस करी ना कोई बिकी ना हो नहीं वो चिरो तुमको कबे छाई मारी दे कबे रोहा मनीष पड़ियार माप काठी रे नेजल कबे मापिछ बाबा जाओ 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 जल्दी बजाओ एक काल के कॉल तो संती अरे जा कावलो पैसा मिले ए घर जाको तो मशानी कलरे अरे आ 아직 서도 서디가에 걸었다고 자해 모사리 봐봐 나내 따라 모사리 고 저기 보시지 마 보자에 쳤다 쿠쿠 하늘은 너네 견디기만 쳐라 공수사 앞뒤는 세그라 앞가는 말이야 뻥고 이 바닥을 तुम्हारा सही भैया ये बापा का सामना ना सड़क ही ठिया है पर नथिला बापा का सामना ना कथा कहले बड़े को ता पाटी खोली बनी लगे बापा को नहीं आखे देखिले जे प्यार रे तू ये करी दउथिला से को अजे चल चल वो सारा चल वो तो सदा कोने की बनी वो जा लोग ए गाने रही से चाकर संगे रासो करी रास कौन खला तमें तमें मुझे मारी करी ना अरे पापा जो मुझे शास्त्र दे सुना एक तंत्र को तुम्हें चिढ़ी ना या का साधु का एक पृथ्वी अनुभव हम ये भाई लोग के पापा रो बुआ रो भाई लोग
ମୋ ମା ଦେହରେ ଆଜି ଆଜି ମୁଁ ଜାଣିଲି ମୁଁ ଗୋଟାଏ ଠକୁଡ଼ା ଠକୁଡ଼ା ମୁଁ ମରିଗଲା ପରେ ମୋ ମା ନିଆଁ ଦବ ମୋ ପାଇଁ ପିଣ୍ଡ ସରିଗଲା ମୋର ସବୁ ସରିଗଲା ମୋର ସବୁ স্বপ্ন কেটে কেটে মোর সবু স্বপ্ন স্বপ্নরে রহিগলা কথায় রহিগলা স্বপ্ন
ହିରୋଇନ ଖୋଜିବା ପ୍ରୟାସ କରିଛି। ଦୀପୁ ଭାଇ ତାହେଲେ ମୁଁ ତୋର ଟେକିବି ସତରେ ଆଚ୍ଛା ଏଥର ଅଡ଼ିସନ ଦେଖ ଏ ମ୍ୟୁଜିକରେ ତମ ଆଗରେ ମୁଁ ହିରୋ ଆଉ ତମେ ହିରୋଇନ ଆକ୍ଟିଂ ସହ ଟିକେ ଡ୍ୟାନ୍ସ ହଁ ରେଡି ready hota ଜିନିଷ କାଇଁ ଗୀତ ମଝିରେ ସେ ସବୁ କାମ କାଇଁ କୋଉ କାମ ଯେମିତି ଆଖି ମାନେ କିସ୍ ଦବା ରୋମାନ୍ସ କରିବା କାଇଁ ସେ ସବୁ କାମ କାଇଁ ସରି ଦୀପୁ ଭାଇ ମତେ ଟିକେ ଶିଖେଇ ଦିଅ ନା ଆସ ଶିଖେଇ ଦବା ତାହେଲେ ଏଥର କଣ ମୁଁ ଟେକିବି କହୁଛ ତାହେଲେ ଚିପି ଦବ ଭଟ୍ଟ दिल में बजी घंटियां रे हमारी एंट्रियां रे दिल में बजी घंटियां रे
ହଁ ଲଭଲି ମୁଁ ଏଥର ଆସୁଛି। ଦୀପୁ ଭାଇ ତାହେଲେ ମୁଁ କଣ ଦେଖିବି? ହଉ ତମେ ଯାହା ତ ଟେକିଲ ମୁଁ ଟିକେ ଚିପି ଦଉଛି। ଏମା କଣ? ମାନେ ଗୋଟେ ନଉଛି କଣ? ସେଲ୍ଫି। ସରିରେ ଉପର ବାଲା ଅନେଇଥିଲା ନାରୀ କାହାକୁ କଲା କାଳି ସବେନି କାହାକୁ କଲା କରି ସରିରେ ଉପର ବାଲା ଅନେଇଥିଲା ନାରୀ କାହାକୁ କଲା କାଳି ସବେନି କାହାକୁ କଲା କରି କଣ କଲୁ କି ଝାଡା ଯାଉଥିଲି ସବୁ ବନ୍ଦ କରିଦେଲୁ। ଆଉ ଝାଡା ହବ ଖାଲି ତ ଟେକିଲୁ। ହଉ ତୁ ଗୋଟେ ବା କାମ କର କଣ? ତ ବନ୍ଦ ହେଇଗଲା। ମୁଁ ଏଥର ଘର ଭିତରେ ଟିକେ ଅଛି ପୁଣି ଚା ପା ପିଇକିନି ଝାଡା କରିବି ନା ଆଉ। ତୁ ଥା ମୁଁ ଯାହୁ ଏଥର ମୁଁ ନିଶ୍ଚୟ ନେବି। ଘରେ କିଏ ଅଛ ଫାଟକ ଖୋଲ। ଘରେ କିଏ ଅଛ ଫାଟକ ଖୋଲ। ଘରେ କିଏ ଅଛ ଫାଟକ ଖୋଲ। ଯାଉଛି କରିବି ପାଣି ବାହାରିବା ଦରକାର। ପୁଣି ଆଖି ଖାର ନବା ଦରକାର। ମୁଁ ତମକୁ କଣ ଟେକିବାକୁ କହିଲି? ଏଇଠି ଆଜ୍ଞା ଏଇଠି କୁକି ତଦୁର ମଣ୍ଡଳୀ ଧ୍ୟାନ ଦିଅନ୍ତୁ। ନାମରେ ଆମ ପ୍ରେମ କୁମାର ଆଜ୍ଞା ପ୍ରଗାତିକର କାମ ପ୍ରଚୁର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମର ଏଇ ଘରେ ଘରେ ବୁଲି ପ୍ରୟାସ ହେ। ତମକୁ କଣ ହିଟ୍ କରୁଛି?
ହାକିଲା ହାକିଲା କୋଉଠି ଏଇଠି କରିକି ହାକିଲା ତମେ କଣ ହେଇଥିଲା କି ହେଲେ କିରେ ବାପା ଏବେ କଣ ପାଲା ସହରେ ହାକୁଛୁ ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ ପୁରାତନ କଥା ମନେ ପକଉଛୁ ଆଜ୍ଞା ଛୁଆ ତତେ ଯେ ଧର୍ମ ଜନ୍ମ ଦେଇଛି ଧନ୍ୟରେ ଆଜ୍ଞା ଲୋକ ସବୁ ପୁରାତନ କଥା ଭୁଲି ଗଲେ ଆଜ୍ଞା ଇ ବାପା ତତେ ପାଠ ପଢେଇଥିଲା ଆଜ୍ଞା ଆଁ? ଆଜ୍ଞା ବଳ ମଉସା ଆପଣ କଣ ବାହାରକୁ ଜାଣା ଯାଉଛନ୍ତି କି ପାଇକିନା ନାହିଁ କି ଅଛି ନା ଅଛି ଆବେ କିଏ କହିଲା ନାହିଁ ଯୁଟେ ପାଇଖିନା କରିଛି ଦୁଟେ ହଁ ଗୋଟେ ବାହାରେ କରିছে ଏଇଭଳିଆ ବସି। ଆଉ ଗୋଟେ ବେଡରୁମ ରେ ପଞ୍ଚ ମାରିକି କରିଛି ହଁ ସିଏ ଯା ଯିବୁ ଏଇଭଳିଆ ବସି ତାହେଲେ ଘରେ ଯଦି ଦୁଇଟା ପାଇକିନା ଅଛି ତାହେଲେ ବାହାରକୁ ଜାଣା ଯାଉଛନ୍ତି କାହିଁକି ସେଇଠି କଥା ଆଜ୍ଞା। କେତେ ବୁଦ୍ଧି ତର କିଏ ଦବା ଡାଇଲଗ ଧରୁଛୁ ରେ ବୁଦ୍ଧିମାନ ଛୁଆର ବୁଝିଲୁ କିରେ ନଈ ନାଳ ଆଜ୍ଞା ନଈ ବହୁଥିବ ନାଳ ବହି ଯାଉଥିବ ନଈ ନାଳ ହୁଡା ତଳ ହୁଡା ବେଶୀ ଉଚ୍ଚା ନଥିବ କି ନିଚା ନଥିବ ବସିଥିବ ଖାଲି ମୁଣ୍ଡ ଦୁଷୁଥିବ ବିଡି ଖଣ୍ଡେ ଟାଣୁଥିବ ସୁଲୁ ସୁଲିଆ ପବନ ବହୁଥିବ ଆଉ ଘାସ ଟିକେ ଟିକେ ହେଇଥିବ ତା ଝାଡାର ଯୋଉ ମଜା ସେଇଥିପାଇଁ ମୁଁ ବାହାରକୁ ଝାଡା ଯାଉଛି ସବୁବେଳେ ଖାଲି ଟେକିବି ଟେକିଲେ ଖାକି ଦେବେ ତାହେଲେ ମତେ ଆସୁଛି ବାବା ମତେ ଜୋର ଝାଡା ଯାଇଥିଲି ସବୁ ଆଟି ଗଲା ମୁଁ ଏବେ ଯାଉଛି କୁଆଡେ ଯାଉଛନ୍ତି ଶୁଣ ଶୁଣ ଏଇଠି ଏଇଠି କଣ ଝାଡା ବାହାରି କୁଆଡେ ବାହାରକୁ ବାହାରକୁ ଯାଆନ୍ତୁ ଆଉ ସରକାର କହିଛନ୍ତି ବାହାରକୁ ଯାଆନ୍ତୁ ହଁ ଏଇଠି ହଁ ଘରେ ସ୍ୱଚ୍ଛ ଭାରତ ବୁଝିଲ ବାପା ସେ କିଏ କହିଲ ସେ ପରା ସ୍ୱଚ୍ଛ ଭାରତ ମିଶନ ଆସିଛନ୍ତି ଗୋଟେ କାମ କର ମା ବାବୁଙ୍କୁ ନେଇ ଆମ ଜାଗାଟା ଦେଖେଇଦେ ବାପା କୋଉ ଜାଗା ଦେଖିନୁ ଖାଲି ଟେକିବୁ ଜାଗା ଦେଖିନୁ ଆମ ଘର ନାହିଁ ମୋ ଜାଗା ଘର କାନ୍ଥରେ କା ଜାଗା କର୍ପୂର ବାବୁଙ୍କ ହଲର ତା କାନ୍ଥରେ ଆମ ଜାଗା ସେଇଠି ବୋରିଂ ଖୋଳିବୁ ସେଇଠି ବୋରିଂ ଖୋଳିଲେ ବୋରିଂ ଯୋଉ କାଦୁଅ ପାଣି ବୁଲା ଘର ଦେଇ ସିଧା ବାପା ତମେ କେତେ ନାଏ ହାଙ୍କିବ ମାନେ କେତେ ନାଏ ଖୋଳିବ ଯେତେ ପର୍ଯ୍ୟନ୍ତ ହିଟ୍ କରିକି ପାଣି ନ ବାହାରିଛି ପର୍ଯ୍ୟନ୍ତ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ହିଟ୍ କରି ଚାଲିବୁ ଟେକିବି ବାପା ପାଇକିନା କର ଶୀଘ୍ର ଆସ
ବାଲିଆ କ୍ଷେତରେ ଶିକାରକୁ ଚାହିଁ ବସିଥିବା ସେଇ ଭାଳଭୂତ ସରଦାର ସେଦିନ ତତେ ମୁଁ କହିଥିଲି ନା ବାଲିଟା ପଲଟି ଯିବ ଆଜି ସେ ସମୟ ଆସିଛି ବାଲିଟା ପଲଟି ଯାଇଛି ତୋ କୁଇଣ୍ଟା ଆଜି ମୋର ହୋଇଯାଇଛି তুই একা চালি যা এ কুইন্টা এইটি রহিব ছি, ছি, ছি। আর অপ্রিয় বউকে এমনি কথা কহিବାକୁ ତମକୁ ଟିକେ ଲାଜ ଲାଗୁଛି? জীবন যমুনারে জুয়ার উঠেরে আজে মঙ্কি সাথে জুয়ার উঠি যাবার চাহিদা ফিনিশ করে দিও